ଜଣେ ଲୋକ ଚିରନ୍ତନ ସୁଖ ଲାଭ କରିବା ଲାଗି ତପସ୍ୟା କଲା। କିଛି ଦିନ ପରେ ଈଶ୍ୱର ଓ ଭାଇ କହିଲେ, ବାବୁ, ମୁଁ ତମ ତପସ୍ୟାରେ ସନ୍ତୁଷ୍ଟ। କ'ଣ ମାଗୁଛ ମାଗ। ଯୁବକ ଭାବିଲା, ମୁଁ ତ ସୁଖ ପାଇବା ଲାଗି ତପସ୍ୟା କରୁଥିଲି, ଏବେ ଆଉ କ'ଣ ଅଲଗା କଥାଟା ମାଗିବି। ତେଣୁ ସେ ଚିରନ୍ତନ ଆନନ୍ଦର ବର ମାଗି ଆଣିଲା। ତା ପରଠାରୁ କେବଳ ଆନନ୍ଦର ଝଡ଼ ବର୍ଷିବାକୁ ଲାଗିଲା। ଚତୁର୍ଦିଗରେ ଆନନ୍ଦ ଆନନ୍ଦ ଆନନ୍ଦ, କେବଳ ହିଁ ଆନନ୍ଦ। ଦିନ ପରେ ଦିନ ଓ ବର୍ଷ ପରେ ବର୍ଷ ବିତିଗଲା। ଏବେ କ୍ରମେ କ୍ରମେ ଆନନ୍ଦ ବି ବିରକ୍ତ ଆଣିଦେଲା। ଆନନ୍ଦର ପ୍ରଭାବରେ ବିରକ୍ତି ଓ ଆନନ୍ଦ ବି ଏକାକାର ହୋଇଗଲା। ଦିନେ ସେ ବସିଥିବା ବେଳେ ଈଶ୍ୱର ପୁଣି ଉଭା ହେଲେ। ସେ ତାକୁ ପଚାରିଲେ, କିରେ ବାବୁ, ଆନନ୍ଦରେ ଅଛୁ ତ? ଲୋକଟି କହିଲା, ଭଗବାନ, ଆଉ ଆନନ୍ଦ ବି ଆନନ୍ଦ ଦେଉନାହିଁ। ହସି ଚାଲିଛି କିନ୍ତୁ ପୁଲକ ନାହିଁ। ଲୋକେ ବେଳେବେଳେ ବିଭିନ୍ନ କାରଣରୁ ଖୁସିରେ ଉତ୍ଫୁଲ୍ଲିତ ହେବାର ଦେଖୁଛି, କିନ୍ତୁ ବୁଝିପାରୁନି ସେମାନେ ସେମିତି କେମିତି ହୋଇପାରୁଛନ୍ତି କେଜାଣି। ଈଶ୍ୱର କହିଲେ, ଜାଣିଥିଲି ଯେ ତୁ ଯାହା ମାଗିବୁ ସେଥିରେ ତୁ ଦିନେ ନା ଦିନେ ପଥରରେ ପରିଣତ ହେବା ସାର ହେବ। ମୁଁ ନିର୍ବୋଧ ନୁହଁ ଯେ ସୁଖ ଓ ଦୁଃଖର ଦୁନିଆ ରଚିଛି। ଦୁଃଖ ଥିଲେ ଯାଇ ତୁମେ ଆନନ୍ଦକୁ ଉପଭୋଗ କରିପାରିବ ନା। ଚିରନ୍ତ ଆନନ୍ଦରେ ଆନନ୍ଦ ବି ବିଚିକିଟିଆ ଲାଗିବ।